नमस्कार, जय जगन्नाथ। अ वेरी गुड मॉर्निंग टू ऑल ऑफ यू। आशा करूँ तुम्हें समस्ते भल मैंने देह तो भल थो मन भल न बुझीपड़ एज एन एस एस्पिरेंट तुम मन भितर जहाँ चलती मो मन भितर भी सही चलती। बट एट द एंड ऑफ द डे जोटा जोटा रियलिटी जोटा सामने अच्छे से सब बड़े मुझे देखुची और सहीटा ही सब बड़े तुम मान सहित सेयर कर। आई नो लास्ट वीक तुम मैं गोटे प्रकार गोटे मानने कन्फ्यूज वाला वीक थी मोपाई भी थी बिकज आम समस्त या शुणीलु कि रिजल्ट से ही विक्रे आस बट आसला ना रईट। सो जो जिनस गोटे नहीं कि तुम मैंने बहुत रिक्वेस्ट कल कि सर भिड गोटे बनातु भाई गोटे भिड बनाओ मैंने किसी करहबून तो ये भिडटे बेसिकली किसी अपडेट अच्छी तास व्हाट इज नेक्स्ट ता विषय भी मुझे कथ हो चाहिए। सो आई विल स्टार्ट विथ दिस कोर्ट अर्डर गाइज। आई नो तुम मैंने कोर्ट अर्डर पढ़ीन जो मैंने पढ़ी से मैंने भलसे बुझीस जो मैंने पढ़ीन काइंडली रीड दैट कोर्ट अर्डर जिते लंबा कोर्ट अर्डर अच्छी लास्ट आड़ को 10-12 पेज पढ़ी दि तुम मैंने सबकि बुझीज एंड जदि तुम पढ़ी सब बुझीगल ना बाकी जी कन्फ्यूजन तुम मन भितर अच्छे सब दूर हो जाता मतलब भिड बनवाक पढ़ता। बट आई नो ये भिडटा सम हाउ तुम मानक हेल्प करुच्चे दैट्स व्हाई दिस भिडियो इज हियर। बेसिकली मुझे गोटे जिनस कह चाहिए आज सका जो रिव्यू फाइल होता से ही वाला जो स्क्रीनशॉटा शेयरिंग चलती मैंने मुझे जानूँ कमी मो ग्रुप्स वगैरह ना मुझे बस आम ग्रुप मो ग्रुप आम जो एस वाला ग्रुप अच्छे कौटी भी ना तो मत सब पिला इंडिविजुअली शेयर करा तो मुझे जिनस कह चाहिए यहाँ अलरेडी 26 तारीख रु एंड मुझ 26 पर 28 या 29 तारीख गोटे भिड दे जो थी मुझे अपडेट करी कि हाँ एमती गोटे रिव्यू फाइल है तो यहाँ को नहीं कि चर्चा चलती राइट। तो मु गोटे कथा कह जो तुम मन को पाइब कि तुम्हें समस्त जाच ओडिया गोटे कथा अच्छी कि चोर मुह सब टाण आउ जी डरीगला सी मरीगला जोटार के मर गया ना सब तो डरू किए आ चोर मुह टाण किए तुम्हें सब जापार ना तुमको किए भंडेक चेस्टा कला तुम भंडी जाऊ इजिली। देख मु पूर्व भिडियो भी सही सेम जिन कही कि जो भी एक्जाक्ट जिन कहुची जो भी पॉजिटिव जिन कहुच से जगह को लोक जीवन जो भी नेगेटिव जिन से टे अट्राक्ट हो जाती मो कह कथा कट ऑफ 250 पलेब 60 पलेब जी कही सी कौन ओपीएससी जी कही सी कौन मानने मेरीट लिस्ट बनाऊँ रईट ना बट कौ बेसीस गोटे प्रेडिक्शन होमती आई एम गेटिंग माय पॉइंट तुम को डरवाई कराऊँ तुम्हें डर कहीं तुम डरले तुम्हें सेपट को जीव मो कथ बुझे चेस्ट कर दीटा पार्टी भाया सिस्टम हो गलानी स्टूडेंट मान भितर पूरा फाट हो गलानी गोटे दीटा ग्रुप बनई दि गलानी राइट। ये कौन चलती वी आर एस्पिरेंट्स वी आर एस्पिरिंग समथिंग आम आम गोटे गोल नहीं कि चलीचु पे आम भितर एमती जिनस कौन पाई पिला मिछ कह भंडेवा कौन दरकार मुझ तुम मूँ आगे स्ट्रेट फॉरवर्ड कौच तुम मैंने भिड देखु मुझे जाची ये कौन चलती तुम मैंने निजे करवा कथा करुन जहाँ करवा कथा पे कहीं भंडौ री एक्जाम करदेद व्हाट इज दिस आई नो एवरीथिंग इज गोइंग देयर एवरीथिंग इज देयर राइट। सबकि मो पाखे अच्छी गोटे टाइम आसव सब बाहर है बट मु आगुआ कहीदे गोटे जिनस जदि तुमको लगुच यू गो विथ दैट पिला भंडेवा बंद कर समवन वाचिंग यू डू नॉट थिंक दैट मुझ लुचि लुचिकी सब करदेवि कहीं भी लुचि किसी भी करें मो कथा बुझीप तो जो मैंने पढ़ुं से पढ़ा को दि से नेक्स्ट एग्जाम को फोकस करने को दि गोटे जिनस तुम मैं कहवाक चाहिए तुम्हें अबुझा हुए पिले तुम्हें जाच भलसे तुम एस एग्जाम दे सारि तुम जी स्कोर आसवा कथा आसी सारी तुम मुंड पिटीदे भी तुम गोटे मार्क बढ़े पारे आई गेटिंग माइ पॉइंट मो कथा गुड़ा कमी सब मुझे स्ट्रेट फॉरवर्ड कथा कहूँ मुझे सही कथा कहूँ कि तुम जो ये टेंशन नौ ना ये टेंशन ना बंद कर ये टेंशन तुम जी टाइम वेस्ट करना ये टाइम तुम जीवन में केवे भी रिटर्न पावन बुझीपार मो कथा ये ओमास एग्जाम आसईओ एग्जाम आसजीएल मेन्स एग्जामेसन आसपर आर आई अमीन एग्जाम आसे भाई कौन एस सबकि एस रो तुम दे सार एग्जाम तुम खाली रिजल्ट को वेट करता कि मैंने मन भितर कि भी आणनी स्टे काम बी पॉजिटिव आम जमी भाव आम सहित सेमती हुए आम सबकि हाथ में छाड़ दे हाथ में छाड़ विश्वास नहीं कन्फ्यूजन आस इफ यू बिलीव अन तुम जदि फेथ अच्छी ना
ତାହେଲେ ଟିକେ ଧୈର୍ଯ୍ୟ ଧର। ମୁଁ ଜାଣିଛି ଧୈର୍ଯ୍ୟ ଧରିବା କଷ୍ଟକର, ବଟ୍ ଧୈର୍ଯ୍ୟ ଧରିବାକୁ ପଡ଼ିବ। ୱି ଡୁ ନଟ୍ ହାଭ୍ ଏନି ଅପ୍ସନ୍, ଅଦର ଅପ୍ସନ୍, ବିକଜ୍ ୱି ଗୋ ଲିଗାଲ। ଆମେ ସମସ୍ତେ ୱି ୱେଣ୍ଟ ଲିଗାଲି, ରାଇଟ୍? ଆମେ ଲିଗାଲ ସପୋର୍ଟ ନେଇଥିଲୁ, ଆମେ କୋର୍ଟର ଅର୍ଡ଼ରକୁ ୱେଟ୍ କରିଥିଲୁ। କୋର୍ଟ ଅର୍ଡ଼ର ଆସିଲା, ଆମେ ଜିତିଲୁ, ରାଇଟ୍? ଆଉ ତୁମେ ଜିତିକି ବି ଏବେ ହାରିବାକୁ ଚେଷ୍ଟା କରନି। ଏସବୁ ଜିନିଷ ବିଲକୁଲ ଶୁଣିବାକୁ ଚେଷ୍ଟା କର। ଆଇ ନୋ ଡେଲି ମୋତେ 100+ ପ୍ଲସ୍ କଲ୍ସ ଆସୁଛି, ଏ ରେଜଲ୍ଟ କେବେ ଆସିବ, ଏଇ 250 ପ୍ଲସ୍ କଟ୍ ଅଫ୍ ଯିବ ସେଇଟା କ'ଣ କହୁଛନ୍ତି, ଏଇ ଯେଉଁ ରିଭ୍ୟୁ ଫାଇଲ୍ ହେଇଛି, ଓପିଏସ୍ସି କ'ଣ କରୁଛି, କ'ଣ ଓଏମ୍ଆର୍ ସିଟ୍ରେ ଚାଲିଛି କିଛି କାମ ପାଇଁ। ମୁଁ ତୁମକୁ ସିମ୍ପଲି ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇଟା ଶୁଣୁଛ କେଉଁଠୁ, କେମିତି ବିଲିଭ୍ କରିଯାଉଛ ଏଇସବୁ ଜିନିଷକୁ? ଅଲରେଡ଼ି ତୁମେ ଯାହା ଯୁକ୍ତି କରିଥିଲ ସେ ଯୁକ୍ତିକୁ କୋର୍ଟ ମାନେ ଠିକ୍ ମାନିଛନ୍ତି, ମାନିକିରି ତ ରେଜଲ୍ଟକୁ କ୍ୱାସ୍ କରିବାକୁ କହିଛନ୍ତି, ତ ୟାଠୁ ବଡ଼ ଜିନିଷ ତୁମ ପାଇଁ କ'ଣ? ଆରେ ଗୋଟେ କିଛି ନଥିଲା, ଗୋଟେ ରେ ହୋପ୍ ହୋପ୍ ତ ଆସିଲା ନା, ଯେ ଭାଇ ଆମେ ଠିକ୍ ରାସ୍ତାରେ ଅଛୁ। ଆଣ୍ଡ ୟୁ ନୋ ୱାନ୍ ଥିଙ୍ଗ୍, ସମସ୍ତେ ଏଇଟା ବି କହିବେ, ଯିଏ ଠିକ୍ ରାସ୍ତାରେ ଥାଏ ତାକୁ ସବୁବେଳେ ଠିକ୍ ଜିନିଷ ମିଳେ। ବଟ୍ ରାଇଟ୍ ଟାଇମ୍କୁ ୱେଟ୍ କର, ମୁଁ ସେମିତି କହିଛି, ରାତି ପରେ ଦିନ ଆସିବ, ରାତି 4ଟାରୁ ଉଠି ପଡ଼ି କହିବନି ଯେ ସୂର୍ଯ୍ୟ ବାହାରି ଆସ, ବାହାରିବନି, ତାର ପାଇଁ ଗୋଟେ ପ୍ରପର୍ ଟାଇମ୍ ଅଛି ଭାଇ। ଆଉ ତୁମେ ସେ ଟାଇମ୍କୁ ୱେଷ୍ଟ କରନି, ଟାଇମ୍ ପଳେଇ ଯାଉଛି ତୁମର। ଯଦି ଓମାସ ଏକ୍ଜାମ୍ ଦେଉଛ, ଯଦି ପିଓ ଏକ୍ଜାମ୍ ଦେଉଛ, ତାକୁ ଟିକେ ଫୋକସ୍ କର। ହଁ ମୁଁ ମାନୁଛି ତୁମର ଏସ୍ ହେଇଯିବ, ହେଇଯିବରେ ଏସ୍ ହେଇଯିବ, ବଟ୍ ତା ବୋଲି କ'ଣ ଆଉ କେଉଁ ଏକ୍ଜାମ୍ ଦେବନି ତୁମେ? ନା ତା ଆଗକୁ ଆଉ ପଢ଼ିବନି, ସରିଗଲା, ଲାଇଫ୍ ଟା ଏଇଠି ଷ୍ଟପ୍ ହେଇଗଲା କି? ଆଇ ହ୍ୟାଭ୍ ଗେଟିଂ ମାଇ ପଏଣ୍ଟ ଗାଇସ୍? ସୋ ନାଓ ଲେଟ୍ ମି କମ୍ ଟୁ ଦ ପଏଣ୍ଟ, ଦେଟ୍ କ'ଣ ପାଇଁ ପୂର୍ବ ହପ୍ତାହରେ ରେଜଲ୍ଟ ଆସିଲାନି? ଦେଖ, ରେଜଲ୍ଟ ନ ଆସିବାର ଦୁଇଟା ସାଇଡ୍ ଅଛି, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍ ସାଇଡ୍। ଆଇ ଅଲୱେଜ୍ ଡିସ୍କସ୍ ଦ ପଜିଟିଭ୍ ସାଇଡ୍ ଗାଇସ୍, ଯେଉଁଟାକି କେହି ବି ତୁମକୁ କୁହନ୍ତିନି ଆଉ ତୁମ ମନକୁ ଫଟାସ୍ କରି ଆସିବ ବି ନାହିଁ। ଓକେ, ଦ ପଏଣ୍ଟ ବି କି ମେ ବି ଏବେ ଯାଏ ଡିସାଇଡ୍ ହେଇପାରିନି ସେଣ୍ଟର, ମେ ବି ଏବେ ଯାଏ ଡିସାଇଡ୍ ହେଇପାରିନି ଡେଟ୍, ବିକଜ୍ ୟୁ ଅଲ୍ ନୋ ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ସଦେ। ସୋ ଏକ୍ଜାମ୍ କ୍ଲାସ୍ ନ ହଉ, ଯିଏ ଏସଓ ର ସ୍କିଲ୍ ଟେଷ୍ଟ ଦେବାକୁ ଯିବ ୟା ଡିଭି ପାଇଁ ଯିବ, ତାର କେଉଁ ବି ଏକ୍ଜାମ୍ ଡେଟ୍ କ୍ଲାସ୍ ନ କରୁ। ଜେନୁଇନ୍ ପଏଣ୍ଟ ନା? ଆଇ ଗେଟିଂ ମାଇ ପଏଣ୍ଟ? ତ ମେ ବି ସେଇ ଡେଟ୍ ଫାଇନାଲ୍ ହେଇପାରୁନି, ୟା ତ ଡେଟ୍ ଯଦି ବି ଫାଇନାଲ୍ ହେଇଯାଇଛି, ମେ ବି ସେଣ୍ଟର୍ ମିଳୁନଥିବ, ବିକଜ୍ ଏତେ ସାରା ଏକ୍ଜାମ୍ସ ଅଛି, ଇପିଏଫ୍ଓର ଏକ୍ଜାମ୍ ଅଛି, ଜାଣିଛ ତ, ଓ ମାସର ଏକ୍ଜାମ୍ କରାଯାଉଛି, ପୁଣି ତା'ପରେ ବିଏଡ଼୍ର ଗୋଟେ କ'ଣ ଏକ୍ଜାମ୍ ଅଛି ଶୁଣିଲି, ପୁଣି ପିଓର ଏକ୍ଜାମ୍ ଆସୁଛି। ବୁଝ ଟିକେ ଜିନିଷକୁ, ଏମିତି ଖାଲି ଛୋଟ ପିଲାବେଳେ ହେଲେ ନା ହେବନି ନା? ଗୋଟେ ଅର୍ଗାନାଇଜେସନ୍ ଯେତେବେଳେ ଗୋଟେ ଜିନିଷ କରୁଛି, ସେ ସବୁ ଜିନିଷକୁ ଦେଖିକିରି କରିବ ନା, ରାଇଟ୍? ବୁଝିପାରୁଛ ମୋ କଥା? ତେଣୁ ଏଇଟା ମେ ବି ସେଇଠି ହେଇଛି। ଆଉ ଯେଉଁଟା ନେଗେଟିଭ୍ ସାଇଡ୍, ତୁମମାନେ ଯେଉଁଟା କହୁଛ କି ନା ଓପିଏସ୍ସି ୱେଟ୍ କରୁଛି, ଯେଉଁ ପିଲାଗୁଡ଼ା ରିଭ୍ୟୁ ଫାଇଲ୍ କରୁଛନ୍ତି, ଭାଇ ଓପିଏସ୍ସି କାହିଁକି ୱେଟ୍ କରିବ? ଓପିଏସ୍ସିରେ କ'ଣ ଦରକାର? ରିଭ୍ୟୁ ଆକ୍ସେପ୍ଟ ହେଇଛି ବୋଲି ତୁମେ ଜାଣିଛ କି? ଆକ୍ସେପ୍ଟ ହେବ, ରିଜେକ୍ଟ ହେବ, ଦୁଇଟା ଅଛି। ଆକ୍ସେପ୍ଟ ହେଲା ପରେ ହିୟରିଂ ଡେଟ୍ ଆସିବ, ହିୟରିଂ ଡେଟ୍ ଆସିଲା ପରେ ଶୁଣାଣି ହେବ, ଦାଟ୍ ୱିଲ୍ ବି ଲଙ୍ଗ୍ ପ୍ରୋସିଜିଅର୍ ଗାଇଜ୍। ଆଣ୍ଡ ଓପିଏସ୍ସି ଇଜ୍ ହାଭିଂ 2 months, ଆଉ 2 months ଅଲରେଡ଼ି ଗୋଟେ ମାସ ପାସ୍ ହେଇସାରିଲାଣି, ଆଉ ମାତ୍ର ଗୋଟେ ମାସ ବଞ୍ଚିଛି। ତ ଗୋଟେ ମାସ ଭିତରେ ମୁଁ ତୁମମାନଙ୍କୁ କହିଦେବାକୁ ଚାହିଁବି ଆଉ ଗୋଟେ କଥା ଶୁଣ, ରିଲିଟି ଇଜ୍ ଓନ୍ଲି 15 days ଓପିଏସ୍ସିକୁ ଦିଅ, 15 days ଓପିଏସ୍ସି ସବୁ କାମ ସାରିଦେବେ। 2 months ଗୋଟେ ଆଡ଼ିସନାଲ୍ ଟାଇମ୍ ଦିଆହେଇଥିଲା ତାଙ୍କୁ। ମୁଁ କହୁଛି ଏଇ କଥାଟା, କ'ଣ ପାଇଁ 15 days କଥା କହିଲେ? ଆଜି ରେଜଲ୍ଟ ଧର ଆସିଲା, ଆଜି ମନ୍ଡେ ଅଛି ନା, ଆଜି ରେଜଲ୍ଟ ଆସିପାରେ, ଆଜି ପାରେ, ମୁଁ ସବୁବେଳେ କହୁଛି। ହଁ, ଆଜି ରେଜଲ୍ଟ ଯଦି ଆସିଲା ବେଲେ, ତ ରେଜଲ୍ଟ ଆସିବାର 2 days ପରେ ସେମାନେ କହିବେ କି ସ୍କିଲ୍ ଟେଷ୍ଟ, ମାନେ ଆମର ସରି ଡକୁମେଣ୍ଟ ଭେରିଫିକେସନ୍ କରିବା, ଦାଟ୍ ୱିଲ୍ ବି 3-4 days ପ୍ରୋସେସ୍। ସୋ 4 days ମାନ, 4 days, 2 days ମଝିରେ ଗ୍ୟାପ୍, ଆଜି 5 days ହେଇଗଲା, ଏ ସରି 7 days ହେଇଗଲା, ଆଚ୍ଛା, ତା'ପରେ କହିବେ 1 week ଭିତରେ ଆମେ ସ୍କିଲ୍ ଟେଷ୍ଟ କରିଦେବୁ, 15 days କାମ ସରିବ ନା ନାହିଁ? ତ ଭାଇ ମିନିମମ୍ ଗୋଟେ 15 days ସେମାନେ ସାରିଦେଇପାରିବେ ଏ ଜିନିଷକୁ, ବିକଜ୍ ସମସ୍ତେ ଜାଣିକିରି ଅଛନ୍ତି କି ରିଲିଷ୍ଟ ଆସିବ ବୋଲି। ସିଏ ଓପିଏସ୍ସିକୁ ତୁମେ ଯେତେବେଳେ ଯାଇ କହିବ 7 days କେମିତି ସ୍କିଲ୍ ଟେଷ୍ଟ କରିବ, ସେ କହିବ ନା, ଏତେ ଦିନ ପର୍ଯ୍ୟନ୍ତ ତ ବସିଥିଲ ନା ସେଇପାଇଁ, ତ ସ୍କିଲ୍ ଟେଷ୍ଟ ମୁଁ କରେଇଦେଲି, କ'ଣ ହେଲା? ବୁଝିପାରୁଛ ତୁମ କଥା? ତେଣୁ ସବୁ ଜିନିଷକୁ ଛାଡ଼, ପଢ଼ାରେ ଫୋକସ୍ କର। ତୁମେ ଯାହା କରିସାରିଛ କରିସାରିଛ, ତୁମର ଯାହା ସ୍କୋର ଆସିବା କଥା ଆସିବ, ସେଇଟାକୁ ନେଇକି ଏବେ ଭାବିକିରି ବସନି। ଆଇ ନୋ ଆଜି କଥା ଗୁଡ଼ାକ ପୁରା ଷ୍ଟ୍ରେଟ୍ ଫର୍ୱାର୍ଡ଼ ଥିଲା, ମେ ବି ତୁମକୁ ଟିକେ ଖରାପ ଲାଗିଥିବ ମେ ବି, ବଟ୍ ମୁଁ କହିବାକୁ ଚାହିଁବି ଏଇଟା ହିଁ ରିଆଲିଟି। ମୁଁ ଯେତେବେଳେ ପଢ଼ାଇ ପିଲାଙ୍କୁ ସେଇଆ ବୁଝାଇବି, ଭାଇ ଟାଇମ୍ ଆଉ ପଇସା ଭିତରେ ଟାଇମ୍ଟା ସବୁଠୁ ପାୱାରଫୁଲ୍। ପଇସା ପଳେଇଗଲେ ପଇସା ଆଉ ଥରେ ତୁମେ ଅର୍ନ କରିପାରିବ, ଇନକମ୍ କରିପାରିବ, ଟାଇମ୍ ଥରେ ପଳିଗଲେ, ଏଜ୍ ଲିମିଟ୍ ଥରେ ପଳିଗଲା ପରେ, ବିଲିଭ୍ ମି, ତା'ପରେ ଆଉ କେହି ତୁମକୁ ପଚାରିବେନି। ଆଇ ୟୁ ଗେଟିଂ ମାଇ ପଏଣ୍ଟ? ସୋ ବି ସିରିୟସ୍ ଆବାଉଟ୍ ଦିସ୍, ଏଇଟାକୁ ଜିନିଷକୁ ନିଅ ସିରିୟସ୍ଲି, ପଢ଼, ପାଠ ପଢ଼, ଏସବୁ ଫାଲତୁ ଜିନିଷରେ ମୁଣ୍ଡ ପୁରାଉନି। ଏଇଟା କରିଦେବା, ସେଇଟା କରିଦେବା, ଏଇଟା ହେବ, ସେଇଟା ହେବ, ଚାଲ ଏଇଟା କରିବା,
ସେଇ ଭଳିଆ ଫାଲତୁ ଜିନିଷରେ ଯାଉନି। ଯିଏ ବି ଏଇ କେସ୍କୁ ଭ୍ୟାଲିଡ଼ ବୋଲି ଭାବୁଥିବ ଏଇ ଯେଉଁ ରିଭ୍ୟୁ ଫାଇଲ୍ ବଗେରାକୁ, ଯାହା ବି ତମ ମନରେ ଯାହା ବି ଆସୁଛି ହେଲା, ତମେ ଟିକେ ଆଗ କୋର୍ଟ ଅର୍ଡ଼ର୍ଟା ପଢ଼ିଦିଅ। କୋର୍ଟ ଅର୍ଡ଼ର୍ ଯଦି ନାହିଁ ମୋତେ ମାଗ, ମୁଁ କୋର୍ଟ ଅର୍ଡ଼ର୍ ସେୟାର କରିଦେବି। କୋର୍ଟ ଅର୍ଡ଼ର୍କୁ ପଢ଼ିକିରି ମନ ଭିତରେ ଯେତିକି କନଫ୍ୟୁଜନ୍ କଥା ଆଣିବା କଥା ଆଣ। ଦେର୍ ଏଭ୍ରିଥିଙ୍ଗ ୟୁ ନୋ ରିଟେନ୍ କ୍ଲିଅର୍ଲି, ସବୁ ଲାଇନ୍କୁ ମେନ୍ସନ୍ କରାହେଇଛି ହେଲା, ସବୁ ଗ୍ରାଉଣ୍ଡ ଯାଇଛି ସେଠି, ସବୁ ଲାଇନ୍କୁ ମେନ୍ସନ୍ କରାଯାଇଛି। ୟୁ ଅଲ୍ ନୋ ଦାଟ୍ ଇଫ୍ ଦେୟାର ଇଜ୍ ନୋ ରୁଲ୍, ନୋ ସଚ୍ ରୁଲ୍ସ ଅଫ୍ ସେକ୍ସନାଲ୍ କ୍ୱାଲିଫାଇଙ୍ଗ୍ ମାର୍କ୍ସ, ଦେନ୍ ଦେର୍ ଇଜ୍ ନୋ ସଚ୍, ଦେ ସୁଡ୍ ନଟ୍ ବି ଦେୟାର, ରାଇଟ୍। ସେଇ ସେକ୍ସନାଲ୍ କ୍ୱାଲିଫାଇଙ୍ଗ୍ ମାର୍କ୍ସ ସେଠି ବି ରହିବା ନଥିଲା, ରହିଲା, ସେଇଟାକୁ ଇନଭାଲିଡ୍ କରାଗଲା। ସୋ ଏହି ପଏଣ୍ଟରେ ଆଉ ଅଛି କ'ଣ ଯେ ଏହି ପଏଣ୍ଟକୁ ନେଇକି ଆଉ ଡରୁଛ କ'ଣ ପାଇଁ? ତମେ ବା ସବୁ ଛାଡ଼ି ଦେଇଥିଲ ଆଶା। ଏ କେସ୍ ବେଳୁ ବି ପ୍ରାୟତଃ ଆମ ଭିତରେ ବି ମେଞ୍ଚେ ସାରା ପିଲା ଥିଲେ, ହା କ'ଣ ପି ଏସ୍ ଏଗେନ୍ଷ୍ଟରୁ କ'ଣ କରିବୁ କିଛି କରିବୁ, ଭାଇ ଯେଉଁଟା ଠିକ୍ ସେଇଟା ହବ। ଆଉ ଯିଏ ଭାଇ କରଉଛି ସିଏ ତ କରଉଛି ନା ସବୁ ଜିନିଷ, ନା ତା ଉପରେ ବିଶ୍ୱାସ ରଖ। ଆଉ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିବାଟା କଷ୍ଟ ହେଉଛି, ପାଠ ପଢ଼, ଜବରଦସ୍ତି ପାଠ ପଢ଼, କିନ୍ତୁ ଧୈର୍ଯ୍ୟ ଧର ହେଲା। ଲାଷ୍ଟଲି ମୁଁ ଆସିବି କଟ୍ ଅଫ୍ ଉପରକୁ, ଆଉ ଥରେ ସେଇ ଜିନିଷ କହିବାକୁ ଚାହିଁବି। ଇଫ୍ ୟୁ ହାଭ୍ ସ୍କୋର 210 ଅନ୍ ରିଜର୍ଭ ମେଲ୍ କ୍ୟାଟେଗରୀ, ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଇ ହେଇଯିବ। ଏଇଟା ମୋର ପ୍ରେଡିକ୍ସନ୍, ଠିକ୍ ଅଛି? ତମକୁ ଲାଗୁଥିବ ହଁ ଏଇଟା ଏମିତିଆ କହୁଛ, ନା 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 ନା, 210-215 ଯଦି ସ୍କୋର କରିଛ ନା, ୟୁ ଆର୍ ଇନ୍ ଏ ସେଫ୍ ଜୋନ୍। ଅନ୍ ରିଜର୍ଭ ମେଲ୍ କ୍ୟାଟେଗରୀ କଥା କହୁଛି, ସେଇ ହିସାବରେ ତୁମେ ହିସାବ ଲଗେଇ ଦିଅ। କାହିଁକି ନା ତୁମେ ଜାଣିଛ ପୂର୍ବ ବର୍ଷର କୋଶ୍ଚିନ୍, ଏ ବର୍ଷର କୋଶ୍ଚିନ୍, ପୂର୍ବ ବର୍ଷର ନମ୍ବର ଅଫ୍ ଭେକେନ୍ସିସ୍, ଏ ବର୍ଷର ନମ୍ବର ଅଫ୍ ଭେକେନ୍ସିସ୍, ପୂର୍ବ ବର୍ଷରେ କେତେଟା ଭୁଲ ଭାଲ ଥିଲା, କେତେ ରିପିଟ୍ ହେଇଥିଲା, ଏଥରର କେତେ ଭୁଲ ଭାଲ ହେଇଛି, କେତେ ରିପିଟ୍ ହେଇଛି। ଭାଇ ପିଲା କ'ଣ ମାନେ ଚେଞ୍ଜ ହେଇଯାଉଛନ୍ତି ନା କ'ଣ? ହଁ ପିଲା ପଢ଼ି ପଢ଼ିକିରି ବହୁତ ଭଲ ସ୍କୋର କରିଥିବେ, କେତେ ଜଣ ଭଲ ସ୍କୋର କରିବେ? ଏ ରିଆଲିଟିକୁ ନିଅ ୟାର, ଏ ପୋଲ୍ ବୋଲ୍କୁ ବିଲିଭ୍ କରନି। ପୋଲ୍ରେ ତମେ ଇଚ୍ଛା, ତମ ଚାରିଟା ଅପସନ୍ ଦେଲି ମୁଁ 260+, ତମକୁ ଖୁସି ଲାଗୁଛି 260+, ଇଭେନ୍ ତମେ 200 ବି ସ୍କୋର କରିନଥିବ, 260 କ୍ଲିକ୍ କରିଦେବ, ତମର କାଉଣ୍ଟିଂ ବଢ଼ିଗଲା। ଏମିତିଆ ଶୁଣିବାକୁ ମିଳିଲା କି ଯେଉଁମାନେ ମାନେ ଯେଉଁ ଓଲ୍ଡ ଲିଷ୍ଟରେ ଥିଲେ, ଯେ 400-500 260+ ସ୍କୋର କରିଛନ୍ତି। କ୍ୟାନ୍ ୟୁ ବିଲିଭ୍ ଦିସ୍? 260+ ଯଦି ସ୍କୋର ହେଇଥାନ୍ତା, ଓପିଏସ୍ କ'ଣ ଟେନସନ୍ ଥିଲା ଆଗ୍ରିଗେଟ୍ରେ କାହିଁକି ସେମାନେ ସିଲେକ୍ଟ କରିନଥାନ୍ତି? ମୋ କଥା ବୁଝିପାରୁଛ ତ? ସୋ ଭାଇ ଏସବୁ ଫାଲତୁ ଜିନିଷରେ ଯାଉନି। ନିଜ ଟାଇମ୍ ତୁମ ପାଇଁ ବହୁତ ମୂଲ୍ୟବାନ, ସମୟ ବହୁତ ବଳବାନ ପିଲେ, ରାଇଟ୍ ଟାଇମ୍କୁ ୱେଟ୍ କର। ମାନେ ମୋ କହିବା କଥା, କେଉଁ ବି ମୋମେଣ୍ଟରେ ରେଜଲ୍ଟ ଆସିପାରେ, ରେଜଲ୍ଟ ଆସିଲା ମାନେ ମୁଁ ଅପଲୋଡ଼ କରିଦେବି, ଅପଡ଼େଟ୍ କରେଇଦେବି। କଟ୍ ଅଫ୍ ପାଇଁ ବିଲକୁଲ ଟେନସନ୍ ନିଅନି, ତୁମେ ଯାହା କରିବା କଥା କରିସାରିଛ କଟ୍ ଅଫ୍, ଯିଏ ଯାହା ବି କହିଦେବୁ ତୁମେ ଏବେ କିଛି ତ କରିପାରିବନି ନା। ମୁଁ ଯଦି କହିବି କଟ୍ ଅଫ୍ ଭାଇ 260 ଯିବ, 250 ଯିବ, ମୁଁ କହିଦେବି। ତୁମେ ଯଦି 249 କରିଥିବ ତ ତୁମେ 250 କରିପାରିବେ, କଟ୍ ଅଫ୍ ଶୁଣିକି କ'ଣ ଫାଇଦା? ମୋ କଥା ବୁଝିପାରୁଛ ନା? ତେଣୁ ହଁ, ଟିକେ ନିଜକୁ ଶାନ୍ତି କରିବା ପାଇଁ, ନିଜକୁ ଶାନ୍ତି କରାଇଲେ କ'ଣ ହବ? ଯେଉଁଟା ରିଆଲିଟି ସେଇଟା ଆସୁଛି ନା, ସେଇଟାକୁ ୱେଟ୍ କର ନା। ମୋ କଥା ବୁଝିପାରୁଛ ତ? ତ ସେଫ୍ ଜୋନ୍ ଇଜ୍ ବାଇ 215 ଫର୍ ସ୍କିଲ୍ ଟେଷ୍ଟ, ଆଉ 10-12 ମାର୍କ ଆଡ୍ କରିଦିଅ 227+-5, ଦାଟ୍ ୱିଲ୍ ବି ଦ ଫାଇନାଲ୍ ମେରିଟ୍ ଲିଷ୍ଟର ସେଫ୍ ସ୍କୋର। କଟ୍ ଅଫ୍ ସେଫ୍ ସ୍କୋର, ତା ଉପରକୁ ବହୁତ ପିଲା ସ୍କୋର କରିଥିବେ ସେଇଟା ଛାଡ଼। 800 ଭେକେନ୍ସିଜ୍ ଅଛି, ଏକର୍ଡିଂ ଟୁ ଦାଟ୍ ଦାଟ୍ ମେରିଟ୍ ଲିଷ୍ଟ ୱିଲ୍ ବି ପ୍ରିପେୟାର୍ଡ ଆଣ୍ଡ ବି ପଜିଟିଭ। ତମେ ଯେମିତି ଭାବିବ ତମ ସହିତ ସେମିତି ହେବ। ଲମ୍ବା ଭିଡ଼ିଓ ବନେଇବାକୁ ଚାହିଁବିନି, ବହୁତ ସାରା ଜିନିଷ କହିସାରିଲିଣି। କିଛି ଯଦି ପଏଣ୍ଟ ମିସ୍ ହେଇଯାଇଛି, ଡୁ ଲେଟ୍ ମି ନୋ ଇନ୍ ଦ କମେଣ୍ଟ ସେକ୍ସନ୍, ଆଇ ଇଲ୍ ଟ୍ରାଏ ଟୁ ରିପ୍ଲାଏ। ବଟ୍ ମୋର ବହୁତ ସାରା କ୍ଲାସେସ୍ ରହୁଛି, ମୁଁ କ୍ଲାସ୍ କରୁଛି, ତା ଭିତରେ ଏଇ ଭିଡ଼ିଓଟା ବନେଇଲି। ମୁଁ ଚାହିଁବି ତମମାନଙ୍କୁ ଯଦି ଏଇ ଭିଡ଼ିଓଟା ଇଫେକ୍ଟିଭ୍ ଲାଗିଛି, ତାହେଲେ ତମେ ତମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦିଅ ହେଲା। ଦେଖାମ ନେକ୍ସଟ କ୍ଲାସ୍। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ। ଜୟ ଜଗନ୍ନାଥ।